ଆପଣଙ୍କୁ ଦାୟିତ୍ୱ ମିଳିବା ବା ପ୍ରଭାରୀ ବଦଳିବା ଏଇଟା କି ପ୍ରକାର ସଙ୍କେତ? ଦେଖନ୍ତୁ, ମୋତେ ଦାୟିତ୍ୱ ଦେବାଟା ଆପଣମାନେ ଭାବିନେବେ ଯେ ମୁଁ ସଂଘର୍ଷ ପଥକୁ ବିଜେପି ବାଛିଛି। ଏଇଟା ଆପଣଙ୍କୁ ଲାଗୁଛି କି ଯେ ଏଇଟା ବିଜେଡ଼ିର ଗୋଟେ ଷ୍ଟ୍ରାଟେଜି ଏବଂ ବିଜେପି ସମ୍ପୂର୍ଣ୍ଣ ରୂପେ ସେ ଫାଇଦାଟା ପାଇପାରୁନାହିଁ ସେଇଥିପାଇଁ? ହଁ, ତାଙ୍କର ଗୋଟେ ଷ୍ଟ୍ରାଟେଜି, କିନ୍ତୁ ଆମର ବି ଷ୍ଟ୍ରାଟେଜି। ଏମିତିଆ ପରିସ୍ଥିତି କରାଯାଉଛି ଯେଉଁଥିରେ କି ନବୀନ ବାବୁ ସପୋର୍ଟ କରିବା ନେଇ ବାଧ୍ୟ, ସେ ବାଧ୍ୟ ବାଧ୍ୟ କଥାରେ ସପୋର୍ଟ କରୁଛି। 2017 ପଞ୍ଚାୟତ ନିର୍ବାଚନ ଆପଣ 300 ପାଖାପାଖି ଯେତେବେଳେ ଜିଲ୍ଲା ପରିଷଦ ଆସନ ଜିତିଲେ ଏବଂ ଏଥର 50 ଡେଇଁପାରୁନାହାନ୍ତି। ସରପଞ୍ଚ ପାଇଁ ଏଥରକ ଅଧିକାଂଶ ଯେଉଁ ମିଡ଼ିଲ ସ୍ତରର ବିଧାୟକ ସ୍ତରର ନେତା ଅଛନ୍ତି, ସରପଞ୍ଚ ପ୍ରତି ବେଶୀ ଗୁରୁତ୍ୱ ଦେବେ ଏବଂ କାଫି ସରପଞ୍ଚ ଆମେ ଜିତୁଛୁ, ସେଇଟା ଆମେ ଜିଲ୍ଲା ପରିଷଦରେ ମାଡ଼ ଖାଇବେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30।